ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to back my channel. ଆମେ ଚନ୍ଦ୍ରକାନ୍ତ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ କିଛି କହିବି ଯେ ମୁଁ ଶୋଇଥିଲି, କିଛି ନ୍ୟୁଜ୍ ଦେଖୁଥିଲି, ଇନଷ୍ଟାଗ୍ରାମରେ ଅନ୍ କରିଦେଲି, ଦେଖିଲି ବହୁତ କିଛି ଜ୍ୟୋତିଷ ମାନେ କହୁଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମା 27 ତାରିଖ କିଛି କହୁଛନ୍ତି ପାଳିବା ପାଇଁ, ଆଉ କିଛି କହୁଛନ୍ତି 28 ତାରିଖ ପାଳିବା ପାଇଁ। ତ ୟା ମଧ୍ୟରେ ମୁଁ କିଛି ବସିକି ଚିନ୍ତା କଲି, ଆକ୍ଚୁଆଲି କୋଉ ଦିନ, ଆକ୍ଚୁଆଲି ଲୋକମାନେ ବହୁତ କନଫ୍ୟୁଜନ୍ ଅଛନ୍ତି, ହେଲା କି? ତ ଆକ୍ଚୁଆଲି କୋଉ ଦିନ ବାନ୍ଧିବା ଉଚିତ, 28 ତାରିଖ କ'ଣ ପାଇଁ ପାଳନ କରିବା ଉଚିତ, ଆଉ 27 ତାରିଖ କ'ଣ ପାଇଁ କିଛି କହୁଛନ୍ତି 27 ତାରିଖ ପାଳନ କରିବା ଉଚିତ, ତ କ'ଣ ପାଇଁ କହୁଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ କହିବି। ତ ରକ୍ଷାବନ୍ଧନ ହେଉଛି ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା ଆକ୍ଚୁଆଲି ହେଉଛି 28 ଅଗଷ୍ଟ ପାଳନ କରିବା ଶୁଭ, ଏଟା ମୁଁ ଆଶା କରୁଛି। ଏବଂ କାହିଁକି, ତା ଉତ୍ତର ବି ମୁଁ ଆପଣଙ୍କୁ ଦେବି। ଆଉ 27 ତାରିଖ କ'ଣ ପାଇଁ ପାଳନ କରାଯିବ, ତା ଉତ୍ତର ବି ଦେବି। ଆଗେ ଆମେ କହିବା ଯେ 27 ତାରିଖ କ'ଣ ପାଇଁ ପାଳନ କରାଯିବ। 27 ତାରିଖ ବି ରହୁଛି ପୂର୍ଣ୍ଣିମା, ହେଲା କି? 27 ତାରିଖ ବି ପୂର୍ଣ୍ଣିମା ରହୁଛି। ଯେହେତୁ ଭଦ୍ର ଦୋଷ, ଅଶୁଭ ଭଦ୍ରକାଳ ରହୁଛି, ସେଥିପାଇଁ ରକ୍ଷାବନ୍ଧନ ପାଳନ କରାଯାଏ। ଆଉ 28 ତାରିଖ କ'ଣ ପାଇଁ ପାଳନ କରାଯାଉଛି ନା ସୂର୍ଯ୍ୟୋଦୟ ତିଥି 28 ଅଗଷ୍ଟ ସକାଳ ଉଦୟ ତିଥି ପୂର୍ଣ୍ଣିମା ରହୁଥିବାରୁ ଏହି ଦିନ ହିଁ ରକ୍ଷା ବାନ୍ଧିବା ପାଇଁ ଶାନ୍ତ ସମସ୍ତ ଗ୍ରହଣ କରୁଛି। ଶୁଭ ମୁହୂର୍ତ୍ତ ହେଉଛି 28 ଅଗଷ୍ଟ, ଯୋଉ ଶୁକ୍ରବାର ପଡୁଛି। 28 ଅଗଷ୍ଟ ଶୁକ୍ରବାର 5ଟା 57ରୁ 9ଟା 58 ପର୍ଯ୍ୟନ୍ତ ରହୁଛି। ଏବଂ ଆମର ଯୋଉ ଓଡ଼ିଶାର ଯୋଉ ଚାରିଧାମ ଭିତରେ, ଯୋଉ ଭାରତର ଯୋଉ ଚାରିଧାମ ଅଛି, ଗୋଟିଏ ଧାମ ହଉଛି ଆମର ପୁରୀ, ଯୋଉ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ସ୍ଥାନ। ତ ସେଇ ସ୍ଥାନରେ ପୁରୀ ପୁରୀ ଶ୍ରୀ ମନ୍ଦିର ମଧ୍ୟ ରକ୍ଷାବନ୍ଧନ ଯେହେତୁ ଗହ୍ମା ପୂର୍ଣ୍ଣିମା 28 ଅଗଷ୍ଟରେ ହିଁ ପାଳନ କରାଯିବ। କାରଣ ଏହି ଦିନ ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କର ସୁଭଦ୍ରାଙ୍କୁ ନୂଆ ସୂତା ଲଗେଇବା ପାଇଁ ପ୍ରଭୁଙ୍କ ହାତରେ ତାଙ୍କର ଭଉଣୀ ଯିଏ ସୁଭଦ୍ରା, ସେ ହିଁ ସେଇଦିନ ହିଁ ବାନ୍ଧିବେ ଏବଂ ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ ପାଳନ ସେଇଦିନ ହିଁ କରାଯିବ। ତ କିଏ କେତେ କିଛି କଥା କହୁଛନ୍ତି ସୋସିଆଲ ମିଡିଆରେ। ଆଉ ଆପଣଙ୍କୁ ଯୋଉ ଦିନ ଭଲ ଲାଗୁଛି, ଆପଣ ସେଇଦିନ ହିଁ ପାଳନ୍ତୁ। ତ ତା ଭିତରେ ମୁଁ ଗୋଟେ କଥା କହିବି, ଯଦି ଆପଣଙ୍କ ଭାଇଙ୍କ ହାତରେ ଯଦି ରାକ୍ଷୀ ବାନ୍ଧିବେ, ସେ ରାକ୍ଷୀ ବାନ୍ଧାଟା ଯଦି ଭଦ୍ରକାଳ ଦ୍ୱାରା ଅଶୁଭ ହେଇଗଲା, ତ ସେଥିରେ କିଛି ଲାଭ ନାହିଁ, ହେଲା କି? ଭାଇ ତ କେବେ ମନା କରିବେନି। ଭାଇ ନିଶ୍ଚିତ କହିବେ ରାକ୍ଷୀ ବାନ୍ଧିବା ପାଇଁ। ଭଉଣୀଟେ ଆସିଛି ବହୁତ ଦୂରରୁ ରାକ୍ଷୀ ବାନ୍ଧିବା ପାଇଁ ମାନେ ଭାଇ ନିଶ୍ଚିତ ହଁ କହିବେ। ଆଉ କଣ କହିବି ସାଙ୍ଗମାନେ, ତ ସେଥିରୁ ମୁଁ ଗୋଟେ କଥା କହୁଛି, ଯଦି ଆପଣ ସବୁଦିନ ସବୁଦିନ ବହୁତ ଦିନ କିଛି କାମ ରହୁଛି, ତ ସେଇ କାମ ମଧ୍ୟରୁ ଆପଣ କିଛି ମୁହୂର୍ତ୍ତ କାଢିକି ଆପଣଙ୍କ ଭାଇଙ୍କ ହାତରେ ନିଶ୍ଚିତ ଯଦି ଚେଷ୍ଟା କରିବେ, 28 ତାରିଖ 5ଟା 57ରୁ 9ଟା 48 ଭିତରେ ଯଦି ଆପଣ ରାକ୍ଷୀ ବାନ୍ଧିବେ, ହୁଏତ ଆପଣଙ୍କ ଭାଇଙ୍କ ପାଇଁ ବହୁତ ଶୁଭ ମୁହୂର୍ତ୍ତ।